ନମସ୍କାର, welcome to my YouTube channel Shivshakti Puja Odia. ଚାଲନ୍ତୁ, ଆଜି ଆମେ ଜାଣିବା ଶ୍ରୀ ଗଣେଶ କିଏ ଏବଂ ତାଙ୍କ ଜନ୍ମ କାହାଣୀ ବିଷୟରେ। ଶ୍ରୀ ଗଣେଶ ହିନ୍ଦୁ ଧର୍ମରେ ବିଦ୍ୟା, ବୁଦ୍ଧି, ଶୁଭତାର ଓ ବିଘ୍ନ ବିନାଶକ ଦେବତା ଭାବରେ ପୂଜିତ। ତାଙ୍କୁ ଗଣପତି, ବିନାୟକ, ଏକଦନ୍ତ ଭିନ୍ନ ନାମରେ ମଧ୍ୟ ଡକାଯାଏ। ଶ୍ରୀ ଗଣେଶ ହିନ୍ଦୁ ଧର୍ମରେ ସବୁଠୁ ପ୍ରିୟ ଓ ପୂଜିତ ଦେବତା ଭାବେ ପରିଚିତ। ସେ ଭଗବାନ ଶିବ ଓ ମାତା ପାର୍ବତୀଙ୍କ ପୁତ୍ର। ଗଣେଶଙ୍କ ଅନନ୍ୟ ଚିହ୍ନ ହେଉଛି ତାଙ୍କର ହାତୀ ମୁଣ୍ଡ, ମୋଟା ଉଦର, ଚାରୋଟି ହାତ, ମୂଷକ ବାହନ ଓ ମୋଦକ ପ୍ରେମ ତାଙ୍କର ପରିଚୟ। ଗଣେଶ ହେଉଛନ୍ତି ଶ୍ରୀ ଗଣପତି। ଗଣ ଅର୍ଥାତ୍ ଦେବତାମାନଙ୍କ ମୁଖ୍ୟ ଅଙ୍ଗ ଓ ପତି ଅର୍ଥାତ୍ ସେମାନଙ୍କ ନାୟକ। ଗଣେଶଙ୍କ ଜନ୍ମ ସମ୍ପର୍କରେ ବିଭିନ୍ନ ପୌରାଣିକ କଥା ରହିଛି। ସେଥିରୁ ପ୍ରଚଳିତ ଗଳ୍ପ ଅନୁଯାୟୀ, ମା ପାର୍ବତୀ ସ୍ନାନ କରିବା ବେଳେ ଚନ୍ଦନ ଲଗାଇ ଏକ ପୁତ୍ର ତିଆରି କଲେ ଓ ତାହାକୁ ଜୀବନ ପ୍ରଦାନ କଲେ। ମା ପାର୍ବତୀ ତାଙ୍କୁ ତାଙ୍କ କୋଠରୀର ପ୍ରବେଶ ଦ୍ୱାର ଜଗିବାକୁ ନିର୍ଦ୍ଦେଶ ଦେଲେ। ଏହି ସମୟରେ ଶିବ ଘରକୁ ଫେରିଲେ, କିନ୍ତୁ ଗଣେଶ ତାଙ୍କୁ ଅଟକାଇଲେ, କାରଣ ସେ ମାଙ୍କ ଆଦେଶ ମାନୁଥିଲେ। ଶିବ ଏହା ଦେଖି ରାଗିଗଲେ ଓ ଗଣେଶଙ୍କ ମୁଣ୍ଡ କାଟିଦେଲେ। ଏହି ଦୃଶ୍ୟ ଦେଖି ମା ପାର୍ବତୀ ଶୋକାକୁଳ ଓ କ୍ଷୁବ୍ଧ ହେଲେ। ସେ ବିଶ୍ୱ ଧ୍ୱଂସ କରିବାକୁ ଚାହିଁଲେ। ଦେବତାମାନେ ଭୟଭୀତ ହୋଇ ଶିବଙ୍କୁ ଅନୁରୋଧ କଲେ। ତେଣୁ ଭଗବାନ ଶିବ ଦେବତାମାନଙ୍କୁ ଏବଂ ତାଙ୍କ ଗଣମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ଯେଉଁ ପ୍ରାଣୀ ପ୍ରଥମେ ଦେଖାଯିବ, ତାହାର ମୁଣ୍ଡ ଆଣି ଗଣେଶଙ୍କ ଶରୀରରେ ଯୋଗ କରନ୍ତୁ। ଏହିପରି ଏକ ହାତୀ ଦେଖାଗଲା, ଯାହାର ମୁଣ୍ଡ ଆଣି ଗଣେଶଙ୍କ ଶରୀରରେ ଲଗାଗଲା। ଏହିଭଳି ଶ୍ରୀ ଗଣେଶ ପୁନଃ ଜୀବନ ପାଇଲେ। ଏହାପରେ ମହାଦେବ ଗଣେଶଙ୍କୁ ଆଶୀର୍ବାଦ କଲେ ଯେ ସେ ପୂଜାରେ ପ୍ରଥମେ ପୂଜିତ ହେବେ। ତାଙ୍କ ପୂଜା ବିନା କୌଣସି ଶୁଭ କାର୍ଯ୍ୟ ଆରମ୍ଭ ହେବ ନାହିଁ। ଏହିପରି ସେ ବିଘ୍ନ ନାଶକ ଭାବେ ପରିଚିତ ହେଲେ। ଗଣେଶ ଚତୁର୍ଥୀ ତାଙ୍କ ଜନ୍ମଦିନ ଭାବରେ ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ବିଶେଷ ଭାବରେ ଉତ୍ସବ ପାଳନ କରାଯାଏ। ଏହି ଦିନ ଭକ୍ତମାନେ ଘରେ ମଣ୍ଡପ ଓ ବିଦ୍ୟାଳୟମାନଙ୍କରେ ଗଣେଶଙ୍କ ପ୍ରତିମା ପ୍ରତିଷ୍ଠା କରି ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ମୋଦକ, ଲଡ଼ୁ ଓ ବିଭିନ୍ନ ନୈବେଦ୍ୟ ଦେଇ ତାଙ୍କୁ ପ୍ରସନ୍ନ କରନ୍ତି। ଜୟ ବିଘ୍ନ ଜୟ ବିଘ୍ନହର୍ତ୍ତା ଶ୍ରୀ ଗଣେଶ।